ବ୍ରହ୍ମପୁର ମିନ୍ଦ୍ରାଜପୁରରେ ବସ୍ରେ ବିଦ୍ୟୁତ୍ ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣାରେ ଶକ୍ତି ବିଭାଗକୁ ଦାୟୀ କରିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଗ୍ରାମ୍ୟ ଉନ୍ନୟନ ବିଭାଗର ସେମିତି ଦୋଷ ନାହିଁ, ଶକ୍ତି ବିଭାଗର ଦୋଷ ରହିଛି। ଘଟଣାସ୍ଥଳକୁ ଯାଇ ବୁଲିକି ଆସିବା ପରେ ଏଭଳି କହିଛନ୍ତି ପରିବହନ ମନ୍ତ୍ରୀ। ଗତ ରବିବାର ମିନ୍ଦ୍ରାଜପୁରକୁ ନିର୍ବନ୍ଧ ପାଇଁ ଯାଉଥିବା ଏକ ବସ୍ 11 KV ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ଏଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏହି ଘଟଣାରେ 4 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଡ୍ରାଇଭରକୁ ଗିରଫ କରାଯାଇଛି। ବ୍ରହ୍ମପୁର ମିନ୍ଦ୍ରାଜପୁରରେ ବସ୍ରେ ବିଦ୍ୟୁତ୍ ତାର ଲାଗି 10 ଜଣଙ୍କ ମୃତ୍ୟୁ ଘଟଣାରେ ଶକ୍ତି ବିଭାଗକୁ ଦାୟୀ କରିଛନ୍ତି ପଦ୍ମନାଭ ବେହେରା। ଗ୍ରାମ୍ୟ ଉନ୍ନୟନ ବିଭାଗର ସେମିତି ଦୋଷ ନାହିଁ ବୋଲି ସେ କହିଛନ୍ତି। ଶକ୍ତି ବିଭାଗର ଦୋଷ ରହିଥିବା ପରିବହନ ମନ୍ତ୍ରୀ କହିଛନ୍ତି। ତେବେ ଘଟଣାସ୍ଥଳକୁ ଯାଇ ବୁଲି ଆସିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ। ଗତ ରବିବାର ମିନ୍ଦ୍ରାଜପୁରକୁ ନିର୍ବନ୍ଧ ପାଇଁ ଯାଉଥିବା ବେଳେ ଏକ ବସ୍ 11 KV ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା, ଯାହାଫଳରେ 10 ଜଣଙ୍କର ଜୀବନ ଯାଇଥିଲା। ଏହି ଘଟଣାରେ ତଦନ୍ତ କରି 4 ଜଣଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇଛି। ଗତକାଲି ମଧ୍ୟ ଆମେ ଯାଇଥିଲୁ ସେ ଯେଉଁ ସ୍ପଟକୁ ଯେଉଁଠି ଏ ଯେଉଁ ଦୁଃଖଦ ଘଟଣା ଘଟିଛି ସେ ଗାଁକୁ ଯାଇଥିଲୁ, ସେ ଲୋକମାନଙ୍କ ସାଙ୍ଗରେ ଭେଟିଥିଲୁ ଏବଂ ଡିଟେଲ୍ସ ରିପୋର୍ଟ ମଧ୍ୟ ଆସିସାରିଲାଣି। ଆଉ ସେଥିରେ ରିପୋର୍ଟ ଆସିଲା ପରେ ଏବେ ଆମେ ପୁଣି ବସିକିରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଭେଟିଥିଲୁ, ଏବେ କଥା ଆଲୋଚନା କରିଛୁ, ଅଫିସରେ ବସିକି ସେ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିରେ ଯେଉଁମାନେ ସବୁ ଅଛି ଯାହାର ଦୋଷ ତ୍ରୁଟି ସେମାନେ ନିଶ୍ଚିତ ଭାବରେ କିଛି ତ ଅଲରେଡ଼ି କିଛି ଦଣ୍ଡବିଧାନ ଆରମ୍ଭ ହେଲାଣି, ଆହୁରି ଦଣ୍ଡବିଧାନ ପୁଣି ହେବ ଏହା ପରେ। ଯାହା ଜଣାପଡ଼ୁଛି ସେଠି ବିଦ୍ୟୁତ୍ ବିଭାଗର ହିଁ ସେଥିରେ ଅଛି ଦୋଷ ତ୍ରୁଟି। ଆମେ ନିଜେ କାଲି ଯାଇକି ସ୍ପଟ ଦେଖିକିରି ଆସିଛୁ, ରିପୋର୍ଟ ମଧ୍ୟ ଆସିସାରିଲାଣି। ରିପୋର୍ଟ ଦେଖିଲା ପରେ ଆହୁରି ଅଧିକା ତା'ର କ'ଣ ରିପୋର୍ଟରେ ଅଛି ମୁଁ ବସିଲେ ତ ବସି ଆଲୋଚନା କଲାପରେ ହିଁ କହିପାରିବି। ସେଇଟା ରିପୋର୍ଟ ତ ଆସିଛି, ଆସିସାରିଲାଣି ରିପୋର୍ଟ, ଗତକାଲିଠୁ ରିପୋର୍ଟ ଆସିସାରିଲାଣି। ସେଥିରେ ମୁଁ ଯାହା ଦେଖିଲି କିଛି ଏମିତି ଆର୍ ଡି ବିଭାଗର କୌଣସି ସେଭଳି ଭାବରେ ଦୋଷ ନାହିଁ। ଚୁଲିକିରି ଥିଲା ସବୁ ଖୁଣ୍ଟ ଥୁଆ ହେଇଛି, ସେଠି ଥୋଇଛି ଯେ କେତେ ଲୋ ଲେବୁଲରେ ଥିଲା ଖୁଣ୍ଟର ଅଛି, ଏବେ ଉଠା ହେଇଛି, କିନ୍ତୁ ଭବିଷ୍ୟତ ପୁରୁଣା ଖୁଣ୍ଟ ଅଛି ସେଠି ବର୍ତ୍ତମାନ ସୁଦ୍ଧା।